ଟୋୟୋଟିରେ ବାର୍ଡ ଫ୍ଲୁ ଚିହ୍ନଟ, ସୋମବାର 5,000 କୁକୁଡ଼ା ମରାଯାଇଛି। କୁକୁଡ଼ାଙ୍କ ନମୁନା ଯାଞ୍ଚ ପରେ ସେମାନଙ୍କଠାରେ ବାର୍ଡ ଫ୍ଲୁର ଭୂତାଣୁ ଥିବା ଜଣାପଡ଼ିଥିଲା। ଏହାପରେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଆଜିଠୁ ଆରମ୍ଭ ହେବ କୁକୁଡ଼ା ମରା ଅଭିଯାନ। ଭୁବନେଶ୍ୱରରେ ବହୁ ସଂଖ୍ୟାରେ କୁକୁଡ଼ା ବାର୍ଡ ଫ୍ଲୁରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଗତ 2 ଦିନ ହେଲା ଓୟୁଟି ଫାର୍ମରେ କୁକୁଡ଼ାଙ୍କର ଅସ୍ୱାଭାବିକ ମୃତ୍ୟୁ ହୋଇଥିଲା, ଫଳରେ କର୍ତ୍ତୃପକ୍ଷ ବାର୍ଡ ଫ୍ଲୁ ଆଶଙ୍କା କରି କୁକୁଡ଼ାଙ୍କର ରକ୍ତ ନମୁନା ଭୋପାଳ ଟେଷ୍ଟିଂ ଲ୍ୟାବକୁ ପଠାଇଥିଲେ। ରିପୋର୍ଟ ପଜିଟିଭ୍ ଆସିବା ପରେ ବାର୍ଡ ଫ୍ଲୁ ସ୍ପଷ୍ଟ ହୋଇଛି। ଏହା ଜଣାପଡ଼ିବା ପରେ ଆଜିଠୁ କୁକୁଡ଼ା ମରା ଅଭିଯାନ ଆରମ୍ଭ ହେବ। ଓୟୁଟିଠାରୁ 1 କିଲୋମିଟର ପରିଧି ଭିତରେ କୁକୁଡ଼ା ମାରିବାକୁ ପଦକ୍ଷେପ ନିଆଯାଇଛି। ରାଜ୍ୟବାସୀଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ଅନ୍ୟପଟେ ସତର୍କତାମୂଳକ ପଦକ୍ଷେପ ନେଲେ ନନ୍ଦନକାନନ କର୍ତ୍ତୃପକ୍ଷ। ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ପକ୍ଷୀ ଘର ବନ୍ଦ ରହିବ। ଦେଖନ୍ତୁ, ଯେଉଁ ଅନ୍ୟୁଜୁଆଲ ମୋର୍ଟାଲିଟି ହୋଇଥିଲା, ତାପରେ ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଖବର ଦେଲା ପରେ ସେମାନେ ସବୁ ସାମ୍ପଲ ନେଇକରି ଟେଷ୍ଟ କରାଇଥିଲେ ହାଇ ସିକ୍ୟୁରିଟି ଆନିମଲ୍ ଡିଜିଜ୍ ଡାଇଗ୍ନୋଷ୍ଟିକ୍ ଲାବୋରେଟୋରୀ ଭୋପାଳରେ। ଏବଂ ବର୍ତ୍ତମାନ ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ ଜଷ୍ଟ କିଛି ସମୟ ପୂର୍ବରୁ ସେଇଟା ନୋଟିଫିକେସନ୍ ହୋଇଯାଇଛି, ଏଇଟା ଗୋଟେ ଆଭିଆନ୍ ଇନଫ୍ଲୁଏଞ୍ଜା ବା ବାର୍ଡ ଫ୍ଲୁ। ଓ ତାପରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ମୁଁ ସେମାନେ ମଧ୍ୟ ଜଣାଇ ଦେଇଛନ୍ତି। ଗୋଟେ ସମୟରେ 300-400 ଯେଉଁ ଦିନେ 2 ଦିନ ଭିତରେ ହେଲା, ତେଣୁ ସେଇଟା ସନ୍ଦେହ କରାଗଲା ଏବଂ ତାପରେ ସାମ୍ପଲ୍ ପଠାହେଲା ଏବଂ ଏଇଟା ପଜିଟିଭ୍। ଯେଉଁଗୁଡ଼ା ମରିଥିଲା ଆମେ ତାକୁ ଡିସ୍ପୋଜାଲ୍ କରାହେଇଯାଇଛି, ଡିପ୍ ବୋରିଆଲ୍ ମେଥଡ୍ କରିକିରି ଆମର କରାହେଇଛି। ଡିସ୍ପୋଜାଲ୍ ଗୁଡ଼ାକ ଯେକୌଣସି ଡେଡ୍ ମାନେ ଯେତେବେଳେ ଆମେ ସନ୍ଦେହ କରୁଛୁ କୌଣସି ରୋଗରୁ ମରିଥିବ, ତେଣୁ ତାକୁ ଆମେ ଏମିତି ଡିସ୍ପୋଜାଲ୍ କରିବା ଯେମିତି ସେ ରୋଗଟା ନ ବ୍ୟାପିବ, ସେଇଟା ଗୋଟେ ଷ୍ଟାଣ୍ଡାର୍ଡ ଜିନିଷ। ସେଇ ଜିନିଷଟା ମଧ୍ୟ ସେଥିରେ ଅଛି। ସେଥିରେ ଆଉ କେତେଗୁଡ଼ା ଜିନିଷ ଅଛି, ସେଡ୍ କ୍ଲିନିଂ ହେବ, ବାହାର ଜିନିଷ ହେବ, ବହୁତ ଜିନିଷ ଅଛି, ସଫା ସୁତୁରା କେମିତି କରାହେବ, କେଉଁ କେମିକାଲରେ ବୁଡ଼ା ହେବ, ଏସବୁ ଜିନିଷ ଅଛି ଯେଉଁଗୁଡ଼ାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରାପିଡ୍ ରେସ୍ପନ୍ସ ଟିମ୍ ହେବ ଏବଂ ସେମାନେ ଆସି କରିବେ ସେଇଟା।